Good morning everyone. ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେରେ ମୁଁ ଚୁଟି ସଫା କରିବା ସହ ସପ୍ତାହ ଯାକର ଡ୍ରେସ୍ ବି ସଫା କରେ। ମାମା ଗାଁକୁ ଯିବା ପୂର୍ବରୁ ମୋତେ ଷ୍ଟ୍ରିକ୍ଟଲି କହିକି ଯାଇଥିଲେ କି ଗଛ ଗୁଡ଼ାକରେ ପାଣି ଦେଇଦେବୁ। ସୋ ଗୋଟେ ଆଜ୍ଞାଧୀନ ଝିଅ ପରି ମୁଁ ସବୁ ଗଛରେ ପାଣି ଦେଇଦେଲି। ଦେନ୍ ମୁଁ ମୋର ଇନଡୋର ପ୍ଲାଣ୍ଟ ଗୁଡ଼ାକର ପାଣି ମଧ୍ୟ ଚେଞ୍ଜ କରିଦେଲି। ୱିକଲି ୟାକୁ 3 କି 4 ଥର ପାଣି ଚେଞ୍ଜ କରିବା ପଡ଼େ। ଆଜି ସଣ୍ଡେ ବୋଲି ମୁଁ ବହୁତ ଲେଟ୍ରେ ଉଠିଥିଲି। ଲେଟ୍ରେ ଉଠିଲେ କ'ଣ ହବ? ପେଟ କ'ଣ ଭୋକ ସମ୍ଭାଳିବ? ସୋ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ସୋ ମୁଁ ଚାଲିଲି କିଛି ବନେଇକି ଖାଇବା ପାଇଁ। କିଛି ରୋଷେଇ କରିବାକୁ ହେଲେ ମୋ ଦିମାଗ ମ୍ୟାକରୋନି ଆଉ ମ୍ୟାଗିଠୁ ଅଧିକା କିଛି ଭାବିପାରେନି। ଘରେ ମ୍ୟାଗି ନଥିଲା, ନହେଲେ ମୁଁ ତାକୁ ବନେଇ ଦେଇଥାନ୍ତି। ସୋ ମୁଁ ମ୍ୟାକରୋନି ହିଁ ଚୁଜ୍ କଲି। I don't know ଏଇଟା ଭଲ କି ଖରାପ, ବଟ୍ ମୋତେ ନା ଭେଜିଟେବଲ୍ସ ବହୁତ ଭଲ ଲାଗେ ଆଣ୍ଡ ମୁଁ ସବୁଥିରେ ଭେଜିଟେବଲ୍ସ ପକାଏ। ସେ ମ୍ୟାଗି ହଉ, ମ୍ୟାକରୋନି ହଉ, ପାସ୍ତା ହଉ, ନୁଡଲ୍ସ ହଉ, ଯାହା ବି ହଉ, ମୁଁ ସବୁଥିରେ ଭେଜିଟେବଲ୍ସ ପକାଏ। ଆଣ୍ଡ ମୋତେ ନା ମ୍ୟାଗି ଆଉ ପାସ୍ତା ସହ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ, ଯେମିତି ମୁଁ ଆଜି ମ୍ୟାକରୋନି ସହ ଏକ୍ସପେରିମେଣ୍ଟ କରୁଛି। ମୋ ହାତରେ ଯାହା ପଡ଼ିଲା, ଆଖିକୁ ଯାହା ଦେଖାଗଲା, ମୁଁ ସେଥିରେ ସବୁ ପକେଇଦେଲି। ଜେନ୍ୟୁଇନଲି କହିବାକୁ ଗଲେ ଭଲ ହେଇଥିଲା, trust me. ମୋତେ ଖାଇଲା ବେଳେ ବୁକ୍ ପଢ଼ିବାକୁ ଭଲ ଲାଗେ। ସୋ ମୁଁ ଏଠି ଗୋଟେ ବୁକ୍ ବି ପଢ଼ୁଥିଲି। ମ୍ୟାଉଙ୍କୁ ଏମିତି ଶୋଇବାର ଦେଖି ମୋତେ ବି ବହୁତ ଜୋରସେ ନିଦ ଲାଗିଲା। ସୋ ମୁଁ ଯାଉଛି ଏଠି ଶୋଇବା ପାଇଁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।